ବିଶ୍ୱାସୀ ଆଖ୍ୟା ଦେଇଥିଲେ ମଧ୍ୟ ଯେତେବେଳେ ନିଜର ସ୍ୱାର୍ଥ ସାଧନ ହୋଇଯାଏ ସେତେବେଳେ ବୋଧହୁଏ ମଣିଷଠାରୁ ବେଶୀ ବିଶ୍ୱାସଘାତକ ଆଉ କେହି ନାହାନ୍ତି। ଏକଥାର ପ୍ରମାଣ ଦେଇଛନ୍ତି ଉତ୍ତରପ୍ରଦେଶ କୁଶିନଗର ଅଞ୍ଚଳର ଅଜ୍ଞାତ ବାସିନ୍ଦା। ନିଜ ପୈଶାଚିକ ଆନନ୍ଦକୁ ଚରିତାର୍ଥ କରିବା ପାଇଁ ଏକ ନିରୀହ କୁକୁର ଦେହରେ ଖଣ୍ଡାରେ ଆକ୍ରମଣକାରୀ ତାକୁ ଗୁରୁତର ଆହତ କରି ପକାଇଥିଲେ। ଆଘାତ ଏତେ ଜୋରଦାର ଥିଲା ଯେ କୁକୁର ଦେହରେ ତୀରଟି ଲାଖି ରହିଥିଲା। ସେହିପରି ଅବସ୍ଥାରେ କିଛିଦିନ କୁକୁରଟି ବୁଲିବା ପରେ ଜଣେ ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲେ ଆଉ ଏହାକୁ ଦେଖି ମହାରାଷ୍ଟ୍ରର ପ୍ୟାର ଫାଉଣ୍ଡେସନ ଆନିମଲ ୱେଲଫେୟାର ନାମକ ଏହି NGO ବଢ଼ାଇଥିଲା ସହାୟତାର ହାତ, ଫଳରେ କୁକୁରଟିର ଜୀବନ ବଞ୍ଚିଯାଇଛି। ଶାସ୍ତ୍ର ପୁରାଣ ଅନୁସାରେ ସଂସାରର ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ ଓ ତାର ଉତ୍ତମ ବନ୍ଧୁ ଶ୍ୱାନ ବା କୁକୁର ହେଉଛି ସଂସାରର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ମହାଭାରତରୁ ଆରମ୍ଭ କରି ବିଭିନ୍ନ ଧର୍ମ ଗ୍ରନ୍ଥ ଓ ଗୁମ୍ଫାମାନଙ୍କରେ ଖୋଦେଇ ହୋଇଥିବା ପ୍ରାଚୀନ ଚିତ୍ରାବଳୀ ଏହି ଧାରଣାକୁ ଦୃଢ଼ୀଭୂତ କରିଥାଏ। ମନୁଷ୍ୟ ଓ କୁକୁର ମଧ୍ୟରେ ଥିବା ଅନାବିଳ ବନ୍ଧୁତ୍ୱ ବିଷୟରେ ଏଥିରୁ ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିଥାଏ। ତେବେ ଉତ୍ତରପ୍ରଦେଶର କୁଶିନଗର ଜିଲ୍ଲାରୁ ଆସିଥିବା ଏହି ଭାଇରାଲ ଭିଡ଼ିଓ ବଦଳାଇ ଦେଇପାରେ ଆପଣଙ୍କ ଧାରଣା, ଆପଣଙ୍କୁ ବିଚଳିତ କରିପାରେ। ନିଜକୁ ମଣିଷ କହିବାକୁ ହୁଏତ ଘୃଣାବୋଧ କରିପାରନ୍ତି ଆପଣ। ଘଟଣାଟି ଏହିପରି, ଗତ 2-3 ଦିନ ତଳେ କୁଶିନଗର ଅଞ୍ଚଳର ବ୍ୟସ୍ତବହୁଳ ସ୍ଥାନମାନଙ୍କରେ ଏକ ଖଡ଼ଗବିଦ୍ଧ କୁକୁର ବୁଲୁଥିବାର ଦେଖିବାକୁ ମିଳିଥିଲା। ଯନ୍ତ୍ରଣା କାତର ବୁଲା କୁକୁରଟି ଜୀବନ ବଞ୍ଚିବାକୁ ଏଣେତେଣେ ଧାଉଁଥିଲା, ଭରସା କରିପାରୁନଥିଲା ମଣିଷକୁ, କାରଣ ତାର ଶରୀର ତାର ମନ ଉଭୟକୁ କ୍ଷତାକ୍ତ କରିଥିଲା ଏକ ଶାଣିତ ତରବାରୀ। ଦେଖଣାହାରୀଙ୍କୁ ଏ ଦୃଶ୍ୟ ବିଚଳିତ କରିଥିଲେ ସୁଦ୍ଧା କୁକୁରଟିର ଜୀବନ ବଞ୍ଚାଇବାକୁ ସେମାନଙ୍କର ମୁଣ୍ଡକୁ ବୁଦ୍ଧି ଜୁଟୁନଥିଲା। ତେବେ କେହି ଜଣେ ସହୃଦୟ ବ୍ୟକ୍ତି କୁକୁରଟିର ଏଭଳି ଦୁର୍ଦ୍ଦଶାର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଆଉ ସାହାଯ୍ୟର ହାତ ଲମ୍ବି ଆସିଥିଲା ସୁଦୂର ମହାରାଷ୍ଟ୍ରରୁ। କୁକୁରଟିର ଜୀବନ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଥିଲେ ଫେୟାର ଫାଉଣ୍ଡେସନ ଆନିମଲ ୱେଲଫେୟାରର NGO ଆଣ୍ଡ ସେଲ୍ଟର ମୁଖ୍ୟ ଦେବେନ୍ଦ୍ର ରାପିଲି। ସଂସ୍ଥାର 2 ଜଣ ସ୍ୱେଚ୍ଛାସେବୀ କୁଶିନଗରରେ ପହଞ୍ଚି ଆହତ କୁକୁରଟିକୁ ଧରି ତାର ଚିକିତ୍ସା କରାଇଥିଲେ ଆଉ କୁକୁରଟି ପାଇଥିଲା ନୂଆ ଜୀବନ। ବ୍ୟୁରୋ ରିପୋର୍ଟ, ଜି ମିଡ଼ିଆ।